ଆଜି ଦେଖନ୍ତୁ ମୋ ଭାଗ୍ୟରେ କଣ ପଡିଛି। ଶାଗ ବଛା, ସବୁଠାରୁ କଠିନ କାମ। ଟିକେ ଏପଟ ସେପଟ କଲେ ମିମି ମତେ ଆଉ ରଖିବେନି। ଫିର ବି ମତେ ଶିଖିବାର ଅଛି, ସେଥିପାଇଁ ମୁଁ ଆଜି ବସିଛି ଶାଗ ବାଛିବାକୁ। Oh my God! Okay, fine, ଠିକ ଅଛି। ଏବେ ଚାଲନ୍ତୁ ଆମେ ଶାଗ ବାଛିବା। ଆପଣମାନଙ୍କୁ ଶାଗ ବଛା ଆସେ କି ନାହିଁ, କମେଣ୍ଟ ନିହାତି ମତେ ଜଣେଇବେ, ଠିକ ଅଛି? ମୋ ଘର ଆଡେ ତ ୟାକୁ କୁହନ୍ତି ଆମ୍ରୁଳି ଶାଗ। ଆପଣଙ୍କ ଘର ଆଡେ କଣ କୁହନ୍ତି, ଆପଣ ମତେ ନିହାତି କହିବେ, ଠିକ ଅଛି? ଇଏ ଖାଇବାକୁ ଟିକେ ଖଟା ଲାଗେ, କିନ୍ତୁ ବଡି ଦେଇ ୟାକୁ ବନେଇଲେ ବହୁତ ହି ଟେଷ୍ଟି ଲାଗେ। କିନ୍ତୁ ଏସବୁ ଜିନିଷ ଖାଇବା ପାଇଁ ପ୍ରଥମେ ଆମକୁ ଶାଗ ବନେଇବାକୁ ପଡିବ। ଆଉ ଶାଗ ବାଛିବାଟା ବହୁତ ହି କାଠିକର କାମ, ମାନେ ମତେ ଲାଗେ। ୟାକୁ ଗୋଟେ ଗୋଟେ କରି କୋଉ ଜନ୍ମରେ ମୁଁ ସାରିବି? ତାପରେ ମିମିକୁ ଦେଲି। ମିମି ମୋ ପାଇଁ ରୋଷେଇ କରିବେ ଆମ୍ବୁଳି ଶାଗ। ଯଦିଓ ଏଇଟା ବହୁତ କଠିନ, କିନ୍ତୁ ମୋର ଇଏ ଶାଗ ବହୁତ ହି ପ୍ରିୟ। ସେଥିପାଇଁ ମୁଁ ସବୁବେଳେ ମିମିକୁ କୁହେ, "ମିମି, ଟିକେ ଆମ୍ରୁଳି ଶାଗ ବନଉନ।" ମିମି କିନ୍ତୁ ସବୁବେଳେ ବନେଇ ଦିଅନ୍ତି। ଆଜି କିନ୍ତୁ ମୁଁ ପଡିଯାଇଛି। କଣ କହିଲେ ଜନ୍ତାରେ ମ କି ଆଜି ତୁ ବାଛିବୁ, ତାହେଲେ ହିଁ ବନିବ। ତ ସେଥିପାଇଁ ମୁଁ ଚେଷ୍ଟା କରୁଛି। ଆଉ ଆପଣମାନେ ବି ଦେଖନ୍ତୁ କେତେ ଫ୍ରେଶ ଆଉ କେତେ ଟେଷ୍ଟି ସେ ଶାଗ ଦେଖାଯାଉଛି। ୟାକୁ ବନେଇଲେ ଆହୁରି କେତେ ସୁନ୍ଦର ହିଁ ଲାଗିବ। ତ ଧୀରେ ଧୀରେ ଆମେ ଭଲସେ ପତ୍ର ଗୁଡ଼ିକୁ ଅଲଗା କରିଦେବା। ଧୀରେ ଧୀରେ ମୁଁ ଚେଷ୍ଟା କରୁଛି କି ଜଲ୍ଦି ଜଲ୍ଦି କରିବାକୁ, କିନ୍ତୁ ଏ ଖରାର ତେଜ ସହିତ ମୋ ହାତର ଧୀମା ଗତି, କଣ ହିଁ କହିବି ଆପଣମାନଙ୍କୁ। ତେଣୁ ବି ଆପଣ ଦେଖନ୍ତୁ ମତେ ବାଛି ଆସୁଛି କି ନାହିଁ। ଆଉ ଆପଣମାନଙ୍କୁ ଯଦି ସ୍ପିଡରେ ବାଛି ଆସେ, ତାହେଲେ ମତେ ବି କିଛି ଶିଖାନ୍ତୁ। କମେଣ୍ଟ ସେକ୍ସନରେ କହିଦେଇ ପାରିବେ କେମିତି କଲେ ଜଲ୍ଦି ଜଲ୍ଦି ସବୁ ବନିଯାଏ। ମୁଁ ତ ଚେଷ୍ଟା କରୁଛି କି ଯେତେ ଜଲ୍ଦି ପାରିବି ୟାକୁ ସାରିବି, କାହିଁ ବହୁତ ସାରା ହିଁ ଅଛି। ମତେ ୟାକୁ ସାରିଲା ପରେ ୟାକୁ ଭଲସେ ଧୋଇବାକୁ ପଡିବ। ପାଣି ନିଗିଡ଼ିଲା ପରେ ହିଁ ମୁଁ କିଛି ୟାଙ୍କର ବନେଇବି। ତ ସେଥିପାଇଁ ମୁଁ ଚେଷ୍ଟା କରୁଛି ଜଲ୍ଦି ଜଲ୍ଦି ସାରିବାକୁ। ଆଉ ହଁ, ଶୁଣନ୍ତୁ, ୟାର ଯୋଉ ପତ୍ର ହଳଦିଆ ହେଇଯାଇଥିବ, ତାକୁ ଆପଣ ଦୟାକରି ରଖିବେନି, ତାକୁ ଫୋପାଡ଼ି ଦେବେ। ମଞ୍ଜି ଆଉ ଫୁଲ ହେଲେ ତାକୁ ଆମେ ନେଇପାରିବା ରୋଷେଇ ପାଇଁ, ଠିକ ଅଛି? ଆଉ ଭଲସେ ୟାକୁ ଧୋଇବାକୁ ପଡିବ, ସେଥିପାଇଁ କିଛି ଚେର ଫେର ଜମା ବି ଆପଣ ରଖିବେନି। ତ ଭଲସେ ବାଛି ଚାଲନ୍ତୁ। ମୁଁ ବି ବାଛି ଚାଲୁଛି। ଆଉ ଆଗକୁ ଆମେ ଦେଖିବା କେମିତି ଜଲ୍ଦି ଜଲ୍ଦି ଆମେ ବାଛିକି ଧୋଇ ସାରିଲା ପରେ ମିମିଆକୁ ବନଉଛନ୍ତି। ଟିକେ ଭଲସେ ଦେଖିଲେ ଦେଖାଯାଉନି ମୋ ହାର୍ଟ ପରି ବହୁତ ହି ସୁନ୍ଦର? ଆଉ ଦେଖନ୍ତୁ, ଫାଇନାଲି ମୋର ବଛା ବଛି ସରିଗଲା। ଏବେ ଆମେ ଯିବା ୟାକୁ ଭଲସେ ଧୋଇବା, ତାପରେ ଦେଖିବା ଇଏ କେମିତି ଦେଖାଯାଉଛି। ଚାଲନ୍ତୁ ଏବେ ଧୋଇବା। ଠିକ ଅଛି, ମୁଁ ଏବେ ଧୋଉଛି। ଧୋଇ ସାରିଲା ପରେ ଏବେ ଦେଖନ୍ତୁ ତାର କେତେ ସୁନ୍ଦର ଲୁକ୍। ୟା ପରେ ମିମି କଣ କରୁଛନ୍ତି ୟା ସହିତ, ଜାଣିବାକୁ ହେଲେ ଲାଇକ୍, ସବସ୍କ୍ରାଇବ, ସେୟାର କରନ୍ତୁ।